ହାଏ ସାଙ୍ଗମାନେ, ଏ ଦେଖ ଆମେ ସମସ୍ତ ଗୁରୁଜୀ ଗୁରୁମା ମିଶିକରି କାଣା ବନଉଛୁଁ। ଆଜି ହେଉଛି 2 ତାରିଖ, କାଲି 3 ତାରିଖ ରବିବାର ଲାଗି ଗୋଟେ ଶିଶୁ ଶିବିର ରଖାହେଇଛେ। ସେଥିର୍ଲାଗି ଇଟା ସୁଇମିଂ ପୁଲ୍ ବନା ହେଉଛେ। ଶିଶୁ ଶିବିର ବେଲେ କାଣେ ଏଇଟା ଆରିପାଟରେ ଦେଖମା ସମସ୍ତେ। ଏଇଟା ବନା ହେଉଛେ, ବେଲ୍ ଦିଆହେଲା, ବେଲ୍ ପରେ ଏଇଟା ଗୁରୁଜୀ ମାନେ କିଛି ନ ଲାଗେ ବୋଇଲେ ଗୁଡ଼େ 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 କରି ବନେଇ ନେଲେ। ଆଗରୁ ଟାଙ୍କି ଥିଲା, ଏଇଟା ଟାଙ୍କିରେ ବାହାର ଆଡ଼ୁ ପେନ୍ ପଲେଇ ହେଉଥିଲା ବେଲେ ସେତିକି ଓ ଟିକେ ଗୋଟେ ସିମେଣ୍ଟ ସପଡ଼ା ଦି ଦୁଆ କରି କରାହେଉଛି। କାଲି ବହୁତ ମଜା ଲାଗ୍ବା ଛୁଆକୁ ଶିଶୁ ଶିବିର ବେଲେ କାଣା ଦେଖିବେ, ପାର୍ଟରେ ଯୋଡ଼ିକରି ଭିଡ଼ିଓରେ ଯୋଡ଼ିକରି ରହୁନ୍, ଦେଖିବେ କାଣା ଏ ଶିଶୁ ଶିବିର କେନ୍ତା ହେସି କାଣା ସବୁକିଛି ପାଇପାରିବେ ଭିଡ଼ିଓରେ। ଛୁଆମାନେ ଏନୁ ଗାଧବେ, ଛୁଟିଆ ମୁଟିଆ ଗୋଟେ ସୁଇମିଂ ପୁଲ୍ ଏଇଟା ତାଙ୍କର ଲାଗି, ବହୁତ ମଜା ଲାଗ୍ବା। ଆଗ୍କେ ଭିଡ଼ିଓରେ ଯୋଡ଼ି ହେଇକିରି ରହୁନ୍, ଚାଲୁନ୍ ଦେଖମା ଓକେ କାଣା କରୁଛନ୍ତି। ଧୀରେ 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 କାମଟା ଏଇଟା ଶେଷ ହେବାରକେ ଯାଉଛି। କିଛି ନା ଲାଗ୍ଲା, ମିସ୍ତ୍ରୀ ନା ଲାଗ୍ଲା କି କୁଲି ନା ଲାଗ୍ଲା, କିଛି ନାହିଁ। ମାସିମାନେ ଥିଲେ, ତାଙ୍କର ସାହାଯ୍ୟ ସବୁ ଗୁରୁଜୀ ଗୁରୁମାଙ୍କ ସାହାଯ୍ୟରେ ବନା ସରିଗଲା। ସରିଗଲା ପରେ ଏଇଟା ଶିଶୁ ଶିବିରରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ରଖାହେଇଛି, ତ ତା ଟିକେ ପ୍ରାକ୍ଟିସ୍ ଚାଲିଲା, କେନ୍ଦ୍ରକରି ନାଚିବେ କାଣା ଯେ ସ୍ପିଡ଼ କରବାରଟା କାରଣ ଏଥିର୍ଲାଗି ହେଇଛି, ଯଦି ସମସ୍ତେ ଇହାଦେ ଦେଖିନେବେ ସବୁ ଜିନିଷ୍କେ ବେଲେ କାଲି କାଣା ଦେଖିବେ। ସେଥିର୍ଲାଗି ଇ ଡ୍ୟାନ୍ସକେ ବି ଟିକେ ସ୍ପିଡ଼ କରିନେଲି, ଆଉ ବଢ଼ିଆ ନାଚିଲେ ଭଲ ଲାଗିଲା। ତାଙ୍କର ଫୁଲ୍ ଭିଡ଼ିଓଟା କାଲି ଅପଲୋଡ଼ ହେବା, ତାଙ୍କ ନାଚିବେ ଯେ ଛୁଆମାନେ। ତାପରେ ସରିଗଲା, ବସିଥିଲା ଭାଇ ଭଉଣୀ ବୋଲି ବି ଆମେ ବି ନାଚମୁ ବୋଲି ଏମିତି ଆସିଲେ, ଓ ଆଦକୁ ଟିକେ ହୋଲି ହୋଲା କରି ନାଚିଦେଲେ, ଗାନା ବଜନ ବୋଲି ଯେ। ତାପରେ ଭଉଣୀମାନେ ସାରିଲେ, ତାପରେ ଭାଇମାନେ ବି ଆମେ ନାଚମୁ ବୋଲି ଆସିଲେ, ପୁଷ୍ପାରାଜ ଗାନାରେ ନାଚମୁ ବୋଲି। ଏଇଟା ତାଙ୍କର ପୁଷ୍ପାରାଜ ଡ୍ୟାନ୍ସ, ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଏନ୍ଜୟ କରିଥିବେ ବୋଲି ଆଶା।